ବୋଉ ଭାଉଜ ଯୋଉ ଆଜି ରୋଷେଇ କରିଥିଲେ ତତେ କେମିତି ଲାଗୁଥିଲା? ମତେ ତ ଜମା ଭଲ ଲାଗୁନଥିଲା। ତାଙ୍କୁ ବୋଧେ କିଛି ରୋଷେଇ ଫୋଷେଇ ଜଣା ନାହିଁ। ହଁ ପରା କେମିତି ଏରେ ବନ୍ଧୁ ଆଣିଥିଲି କେଜାଣି। ବୋଉ ମତେ ଡାକୁଥିଲ କି? ତୁ ଯୋଉ ରୋଷେଇ କରିଥିଲୁ ତାକୁ ମଣିଷ ଖାଆନ୍ତି? ତୋ ମା କଣ ଏମିତି ରୋଷେଇ ଶିଖେଇକିରି ଆମ ଘରୁ ପଠେଇଛି? ତୁ ଛାଡ ମୋ ବୋଉ, ତା ବୋଉ ତ ନିଜେ ଦିନେ ଘରେ ରୋଷେଇ କରିନଥିବ, ଆଉ ଆକୁ କଣ ଶିଖେଇବ? ହେଲେ ବୋଉ ମୁଁ ତ ଆଜି ଭଲ ରୋଷେଇ କରିଥିଲି। ତୁ ଏବେ ଯା ଏଠୁ। ଟିକେ ଶୁଣ, ଆଜି ମୋ ସାଙ୍ଗମାନେ ଆସିବେ ଘରକୁ ବୁଲିବା ପାଇଁକା। ତାଙ୍କ ପାଇଁ ଭଲ ଭଲ ରୋଷେଇ କରିଦେଇଥିବ, ତାଙ୍କ ଆଗରେ ଯେମିତି ମୋର ବେଜିତ୍ ନ କର। ହଉ ମୁଁ ଯାଉଛି ରୋଷେଇ କରିଦେବି। ସୁମି, ଏଠି ଶୋଇଛୁ କଣ? ବୋଉ ଦେହଟା ଟିକେ ଭଲ ଲାଗୁନଥିଲା ତ ଶୋଇ ପଡିଥିଲି। ଆରେ ତମକୁ ବା ମୁଁ କହିଥିଲି ରୋଷେଇ କରିବା ପାଇଁ, ମୋ ସାଙ୍ଗମାନେ ଆସିବେ, ଏପର୍ଯ୍ୟନ୍ତ ତମେ କିଛି କରିବାକୁ ନାହ। ମୁଁ ଭଲରେ ଭଲରେ କହିଦଉଛି, ମୋ ସାଙ୍ଗ ପିଲା ଆସିବା ପୂର୍ବରୁ ରୋଷେଇ ତକ ଯେମିତି ସରିଯାଇଥାଏ, ନହେଲେ ମୋଠୁ ଖରାପ କେହି ହେବେନି କହୁଛି। ଚାଲ ମା ଯିବା ଏଠୁ। ସିଏ ଆଜି ଆସନ୍ତୁ, ମୁଁ ତାଙ୍କୁ ଆଜି ସବୁ କଥା କହିଦେବି। ହେଲେ ସିଏ ତ ତାଙ୍କ ମା ଭଉଣୀକୁ ଅଧିକ ଭଲ ପାଆନ୍ତି। ସିଏ କଣ ମୋ କଥା ବିଶ୍ୱାସ କରିବେ?